ନିଶ୍ଚିତ କଥା ତାଙ୍କ ସେ କୋଉ କୋଉ ସତ କଥା କହିଦେଇଛନ୍ତି। ପ୍ରକୃତ କଥା ହେଲା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ହଉଛି ନିର୍ଯାତନା କ୍ଷେତ୍ରରେ ଦେଶରେ ହଉଛି ଏକ ନମ୍ବର। ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି ଏ ମାଟି ଓଡ଼ିଶା ମାଟିରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୁଲାଉଥିବା ନବୀନ ବାବୁଙ୍କର ଅନ୍ଧାରୀ ଶାସନ କୋଉ ଭାବରେ ଚାଲିଛି, ଏବଂ ଯୋଉ ଦମନ ଲୀଳାକୁ ସେ ଚଲେଇଛନ୍ତି, ଯୋଉ ନାରା ସେ ଦଉଥିଲେ ଯେ ମାକୁ ସମ୍ମାନ ଡିମ୍ଡିମ୍ ପିଟୁଥିବା ନାରା ହିଁ ମୁଖ୍ୟମନ୍ତ୍ରୀ ବଜାଉଥିଲେ। ତାଙ୍କ ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ବିଧାୟକ ମାନଙ୍କ କୁହନ୍ତୁ, ଲମ୍ବା ଚଉଡ଼ା ଭାଷଣ ଦିଅନ୍ତି, କିନ୍ତୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଛନ୍ତି ଏ ମାଟି ଇତିଶ୍ରୀ ବେବିନା କୁନ୍ଦିଲି ପୀଡିତା କଥା ଦେଖିଛନ୍ତି। ଆପଣ ଏବେ ଦେଖିଛନ୍ତି ପରୀର ମା କୋଉ ଭଳିଆ ଭାବରେ ଥାନାରେ ନିର୍ଯାତନା ଶିକାର ହେଇଛନ୍ତି, ଏ କଥା ବି ଘଟଣାକୁ ସାମ୍ନାକୁ ଆସିଛି। ଏଠିକାର ଯୋଉ ମାନେ ମନ୍ତ୍ରୀ କଥା କହୁଥିଲେ, ଆପଣ କୃଷି ମନ୍ତ୍ରୀଙ୍କ କଥା ଦେଖିଲେ, ଆପଣ ଗୋଟେ ପଟେ ଆଇନ ମନ୍ତ୍ରୀଙ୍କ କଥା ଦେଖୁଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ବୟାନବାଜି ଦେଇଛନ୍ତି, ଆଉ ଗୋଟେ ପଟେ ହଉଛି ଅଧିକାଂଶ ସମୟରେ ଆପଣ ଦେଖିଛନ୍ତି ଦଳୀୟ ମାନେ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଦଳୀୟ ଅଧିକାରୀ ମାନଙ୍କ ମାନେ କହିବାକୁ ପଛେଇବିନି ଏଇଥି ପାଇଁ ଯେ ସେମାନଙ୍କ ଦ୍ୱାରା ମହିଳାମାନେ ନିର୍ଯାତିତ ହେଇଛନ୍ତି। ଯାଜପୁର ଆପଣ ଦେଖିଛନ୍ତି ସରପଞ୍ଚ ସେମାନେ ଯୋଉ ଭଳିଆ ସମୟରେ ଆପଣଙ୍କର ମାନେ ସିଲେକ୍ସନ ପାଇଁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କି ସେମାନେ ରିଲେସନ ରଖିବା ପାଇଁ କି ମଧ୍ୟ ବାଧ୍ୟ କରିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। କଳାହାଣ୍ଡିର ଘଟଣାକୁ ମଧ୍ୟ ଆପଣ ହୃଦୟଙ୍ଗମ କରିଛନ୍ତି, ଆପଣ ଯାଜପୁରର ସ୍ମିତାରାଣୀ ଘଟଣାକୁ ମଧ୍ୟ ଦେଖିଛନ୍ତି। ଇଏ ମାଟି ବହୁତ ଗୁଡ଼ିଏ ମହିଳା ନିର୍ଯାତିତ ହେବାର କଥାକୁ ମଧ୍ୟ ଦେଖି ଆସିଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କୁହନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ସ୍ୱର ଉତ୍ତୋଳନ କରିଛି।